ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କାର୍ତ୍ତିକ ମାସର ମାହାତ୍ମ୍ୟ, ଧାର୍ମିକ ମହତ୍ତ୍ୱ ଏବଂ କିଛି ନିୟମ, ଯାହାକୁ କରି ଆପଣମାନେ ସୁଖ ସମୃଦ୍ଧି ପାଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି। ବର୍ଷରେ 12 ମାସରେ କାର୍ତ୍ତିକ ମାସକୁ ସବୁଠାରୁ ଉତ୍ତମ ଏବଂ ପବିତ୍ର ମନାଯାଇଛି। ପୁରାଣ ଅନୁସାରେ ଏହି ମାସରେ ଭଗବାନ ବିଷ୍ଣୁ ନାରାୟଣ ରୂପରେ ଜଳରେ ବାସ କରନ୍ତି। ଏଥିପାଇଁ କାର୍ତ୍ତିକ କୃଷ୍ଣ ପ୍ରତିପଦରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିୟମିତ ସୂର୍ଯ୍ୟୋଦୟ ପୂର୍ବରୁ ନଦୀ କିମ୍ବା ପୋଖରୀରେ ସ୍ନାନ କରିବା ବା କ୍ଷୀରରେ ସ୍ନାନ କରିବା ପୁଣ୍ୟ ହୋଇଥାଏ। ଧାର୍ମିକ ଦୃଷ୍ଟିରୁ ଏହି ମାସର ମହତ୍ତ୍ୱ ଏଥିପାଇଁ ଅଛି କି ଏହି ମାସରେ କୁମାର କାର୍ତ୍ତିକେୟ ନାରକାସୁରକୁ ବଧ କରିଥିଲେ। କୁମାର କାର୍ତ୍ତିକଙ୍କ ପରାକ୍ରମକୁ ସମ୍ମାନ ଦେବା ପାଇଁ ଏହି ମାସକୁ କାର୍ତ୍ତିକ ମାସ ରଖାଯାଇଛି। କାର୍ତ୍ତିକ ମାହାତ୍ମ୍ୟରେ ଅଛି କି ଗୋଟେ ଗଣିକା ଥିଲେ। ଯୌବନ ଢଳିବା ଆରମ୍ଭ କରିବାରୁ ତାଙ୍କୁ ତାଙ୍କ ମୃତ୍ୟୁ ଏବଂ ତା ପର ସ୍ଥିତି ଚିନ୍ତିତ କଲା। ଗୋଟେ ଦିନ ସେ ଏକ ଋଷି ପାଖକୁ ଗଲେ ଏବଂ ନିଜ ମୁକ୍ତିର ଉପାୟ ପଚାରିଲେ। ଋଷି ଗଣିକାକୁ କାର୍ତ୍ତିକ ସ୍ନାନର ମାହାତ୍ମ୍ୟ କହିଲେ। ଗଣିକା ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିକି ନଦୀ ତଟରେ ଦୀପ ଜଳେଇକି ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କୁ ପୂଜା କରିବାକୁ ଲାଗିଲା। ଏହି ପୁଣ୍ୟ ପ୍ରଭାବରେ ବିନା କଷ୍ଟରେ ଶରୀରରୁ ତା ପ୍ରାଣ ଛାଡ଼ିଲା ଏବଂ ଦିବ୍ୟ ବିମାନରେ ସେ ବୈକୁଣ୍ଠକୁ ଗଲା। କାର୍ତ୍ତିକ ମାସ ମହିମା ବର୍ଣ୍ଣନା କରିକି ଗୋଟେ କଥା ଦେବୀ ରୁକ୍ମିଣୀଙ୍କର ବି ଅଛି। ପଦ୍ମପୁରାଣ ଅନୁସାରେ ପୂର୍ବ ଜନ୍ମରେ ରୁକ୍ମିଣୀ ଗଙ୍ଗା ତଟରେ ରହୁଥିବା ଏକ ବିଧବା ବ୍ରାହ୍ମଣୀ ଥିଲେ। ସେ ନିୟମିତ ଭାବେ ଗଙ୍ଗା ସ୍ନାନ କରିକି ତୁଳସୀ ପୂଜା କରୁଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ଧ୍ୟାନ କରୁଥିଲେ। କାର୍ତ୍ତିକ ମାସ ଥଣ୍ଡାରେ ଗୋଟେ ଦିନ ସ୍ନାନ କରିବା ସମୟରେ ତାଙ୍କ ଆତ୍ମା ଶରୀରରୁ ମୁକ୍ତି ପାଇଗଲା। ତାଙ୍କ ଆତ୍ମା ପାଖରେ ପୁଣ୍ୟର ଏତେ ପୁଞ୍ଜି ଥିଲା କି ତାଙ୍କୁ ଦେବୀ ଲକ୍ଷ୍ମୀଙ୍କ ସମାନ ସ୍ଥାନ ପ୍ରାପ୍ତ ହେଲା। ଏହି ପୁଣ୍ୟ ବଳରେ ସେ ବିଷ୍ଣୁଙ୍କର ପାଟରାଣୀ ହୋଇଥିଲେ। କାର୍ତ୍ତିକ ମାହାତ୍ମ୍ୟର ବର୍ଣ୍ଣନା କରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା କହିଥିଲେ କି ପୂର୍ବ ଜନ୍ମରେ ସେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ଜୀବନ ସାରା କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ତୁଳସୀକୁ ଦୀପ ଦେଉଥିଲେ। ଏହି ପୁଣ୍ୟ ଫଳରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କର ପତ୍ନୀ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସବୁ ମାସ ଭିତରୁ କାର୍ତ୍ତିକ ମାସ ତାଙ୍କର ଅତି ପ୍ରିୟ ଥିଲା। ଯିଏ ବି ଏହି ମାସରେ ଅନ୍ନଦାନ, ଦୀପଦାନ କରେ, ତା ଉପରେ କୁବେର ମହାରାଜଙ୍କର କୃପା ରହିଥାଏ। କାର୍ତ୍ତିକ ପୁରାଣ କଥାରେ ଶଙ୍ଖାସୁର ନାମକ ଅସୁର ବ୍ରହ୍ମାଙ୍କର ବେଦ ଚୋରେଇକି ଯାଉଥିବା ବେଳେ ତାଙ୍କ ହାତରୁ ବେଦ ଖସି ସମୁଦ୍ରରେ ପଡ଼ିଗଲା। ଦେବତାଙ୍କ ପ୍ରାର୍ଥନାରେ ଖୁସି ହୋଇ ଭଗବାନ ବିଷ୍ଣୁ କହିଲେ କି ସେ ମାଛ ରୂପ ଧାରଣ କରିକି ବେଦକୁ ଆଣିବେ। ସେହି ସମୟରେ ଭଗବାନ କହିଲେ, ଏବେଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ସବୁ ବେଦ ସହ ସେ ଜଳରେ ରହିବେ। ଏହି ମାସରେ ନିୟମିତ ସ୍ନାନ ପୂଜା କଲେ କୁବେରଙ୍କ କୃପା ମିଳିବ। ଯେଉଁ ଧର୍ମାତ୍ମା ବ୍ୟକ୍ତି ଏହି ମାସରେ ମୋର ପୂଜା କରିବ, ତାକୁ ଯମଲୋକ କି ସ୍ୱର୍ଗଲୋକ ନୁହେଁ, ସିଧା ବୈକୁଣ୍ଠ ପ୍ରାପ୍ତି ହେବ ଏବଂ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯିବ। ଏହିସବୁ ଗଲା କାର୍ତ୍ତିକ ମାସର ମାହାତ୍ମ୍ୟ। ଏହାଛଡ଼ା 7ଟି ନିୟମ, ଯାହାକୁ ଆପଣ କାର୍ତ୍ତିକ ମାସରେ କଲେ ଆପଣଙ୍କ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ପ୍ରଥମ ନିୟମଟି ହେଉଛି ଦୀପଦାନ। ଧର୍ମଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ସବୁଠାରୁ ପ୍ରମୁଖ କାମ ହେଉଛି ଦୀପଦାନ କରିବା। ଏହି ମାସରେ ନଦୀ, ପୋଖରୀରେ ଦୀପଦାନ କରାଯାଏ। ଏହାଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ନିୟମ ହେଉଛି ତୁଳସୀ ପୂଜା। ଏହି ମାସରେ ତୁଳସୀ ପୂଜା ତଥା ସେବନର ବିଶେଷ ମହତ୍ତ୍ୱ ରହିଛି। ସେମିତି ବି ପ୍ରତି ମାସରେ ତୁଳସୀ ପୂଜନ ଏବଂ ସେବନ ଶ୍ରେୟସ୍କର ଅଟେ, କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ପୂଜାର ମହତ୍ତ୍ୱ ବହୁଗୁଣା ମନାଯାଇଥାଏ। ତୃତୀୟ ନିୟମ ହେଉଛି ଭୂମି ଉପରେ ଶୋଇବା। ଭୂମି ଉପରେ ଶୋଇବା କାର୍ତ୍ତିକ ମାସର ପ୍ରମୁଖ କାମ ମନାଯାଇଛି। ଭୂମିରେ ଶୋଇଲେ ମନରେ ସାତ୍ତ୍ୱିକତାର ଭାବନା ଆସିଥାଏ ଏବଂ ଅନ୍ୟ ବିକାରର ସମାପ୍ତି ହୋଇଥାଏ। ଚତୁର୍ଥ ନିୟମ ହେଉଛି ତେଲ ଲଗାଇବାରୁ ବର୍ଜିତ ହେବା। କାର୍ତ୍ତିକ ମାସରେ କେବଳ ଥରେ ନରକ ଚତୁର୍ଦ୍ଦଶୀରେ ଶରୀରରେ ତେଲ ଲଗାଇବା। କାର୍ତ୍ତିକ ମାସରେ ଅନ୍ୟ ଦିନରେ ତେଲ ଲଗାଇବା ବର୍ଜିତ ଅଟେ। ପଞ୍ଚମ ନିୟମ ହେଉଛି ଅନ୍ନଦାନ, ବସ୍ତ୍ରଦାନ। କାର୍ତ୍ତିକ ମାସରେ ଅନ୍ନଦାନ ଏବଂ ବସ୍ତ୍ରଦାନ ଗରିବକୁ କରନ୍ତୁ। ଏହାଦ୍ୱାରା ବହୁତ ଲାଭ ମିଳିବ ଏବଂ ଗାଈକୁ ଖାଇବାକୁ ଦିଅନ୍ତୁ। ଷଷ୍ଠ ନିୟମ ବ୍ରହ୍ମଚର୍ଯ୍ୟର ପାଳନ କରିବା। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟର ପାଳନ ଅତି ଆବଶ୍ୟକ କୁହାଯାଇଛି। ଏହାର ପାଳନ ନ କରିବା ଦ୍ୱାରା ପତି ପତ୍ନୀଙ୍କୁ ଦୋଷ ଲାଗିଥାଏ ଏବଂ ଏହାର ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ସପ୍ତମ ନିୟମ ହେଉଛି ସଂଯମ ରଖିବା। କାର୍ତ୍ତିକ ମାସ ବ୍ରତ କରିବା ଲୋକ ତପସ୍ୱୀମାନ ବ୍ୟବହାର କରନ୍ତୁ, ଅର୍ଥାତ୍ କମ୍ କଥା କୁହନ୍ତୁ, ପରର ନିନ୍ଦା କି ଝଗଡ଼ା କରନ୍ତୁ ନାହିଁ, ମନ ଉପରେ ସଂଯମ ରଖନ୍ତୁ। ଏହିପରି କିଛି ନିୟମ ପାଳିଲେ ଏବଂ ଭକ୍ତି ଭାବରେ ଭଗବାନଙ୍କୁ ପ୍ରାର୍ଥନା କଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ରହିବ ଏବଂ ବୈକୁଣ୍ଠ ପ୍ରାପ୍ତି ହେବ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।